ନଦୀର ବନ୍ୟା ପାଣିରେ ଧୋଇଗଲା ପମ୍ପ। ବର୍ଷେ ହେଲା ଉଠା ଜଳସେଚନ ପ୍ରକଳ୍ପ ବନ୍ଦ। ଚାଷ ଜମିକୁ ମୁନ୍ଦାଏ ପାଣି ଯାଉନି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହନୁମାନପୁର ପଞ୍ଚାୟତ ଝରାବେରିଣୀ ଉଠା ଜଳସେଚନ ପ୍ରକଳ୍ପ ବର୍ଷେ ହେବ ଅଚଳ ଅବସ୍ଥାରେ। 1981 ମସିହାରେ ଏଠାରେ ଆରମ୍ଭ ହୋଇଥିଲା। ସେବେଠୁ ଏଠାକାର ଚାଷୀ ଉପକୃତ ହୋଇଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ଟିକିରା ନଦୀରେ ବଡ଼ ଧରଣର ବନ୍ୟା ପାଣି ଆସିବା ପରେ ପାଣି ପମ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ଭସାଇ ନେଇଥିଲା। ଫଳରେ ସେହି ଦିନଠାରୁ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। 1981 ମସିହାରୁ ଗୋଟେ 1 ନମ୍ବର ପଏଣ୍ଟରେ ଚାଲୁ ଅବସ୍ଥାରେ ଥିଲା। ଏଠି 50 ଏକର ଜମି ପାଣି ମାଡ଼େ। ଅସୁବିଧା ହେଇଛି ଆମର ଏଇ ଯେଉଁ ବନ୍ୟା ବାତ୍ୟା ଆସିବା ଦ୍ୱାରା ବା ନଦୀରୁ ଆମର ଯେଉଁ ବାଲି ଯିବା ଦ୍ୱାରା ଆମର ପଏଣ୍ଟଟା ପାଣି ଦୂରତ୍ୱ ହୋଇଗଲା। ତେଣୁ ଦୂରତ୍ୱ ହେଇଯିବା ଦ୍ୱାରା ଆମେ ଆଉ ପାଣି ଉଠାଇ ପାରୁନୁ। ଆମର ଇଲେକ୍ଟ୍ରି ବାତ୍ୟା ହେବା ଦ୍ୱାରା ଇଲେକ୍ଟ୍ରି ପଏଣ୍ଟ ଖୁମ୍ବ ଦୁଇଟା ଭାସିଗଲା, ତାର ଭାସିଗଲା ଏବଂ କେବୁଲ ଭାସିଗଲା ଏବଂ ମୋଟର ପାଇପ୍ ଇତ୍ୟାଦି ଇତ୍ୟାଦି ସବୁ ଭାସିଗଲା। ଚାଷଟା ଆମର ହେଲା ମେନ୍, ଆମର ତ ପ୍ଲାଣ୍ଟ କଳକାରଖାନା ନାହିଁ, ଆମ କଡ଼ରେ ପ୍ଲାଣ୍ଟ କଳକାରଖାନା, ଅଥଚ ଏପଟେ ନଦୀ ଏପଟେ ଆମର କିଛି ନାହିଁ। ତେଣୁ ଆମେ ପଏଣ୍ଟ ଉପରେ ସମସ୍ତେ ଡିପେଣ୍ଡ କରି ଚଳୁଛୁ। ବାରମ୍ବାର ଅଭିଯୋଗ କରିଛୁ, ବାରମ୍ବାର ଅଭିଯୋଗ କଲା ପରେ ସେ କିଛି ଆମ କଥାକୁ ହଁ ନା ନାହିଁ କିଛି ଆମେ ତା ଉତ୍ତର ବି ପାଉନୁ। ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଏପରି ସ୍ଥିତିରେ ପାଣି ପମ୍ପ କାମ ନ କରିବା ଏମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ସବୁ ଜମି ଜଳସେଚନ ଅଭାବରୁ ପଡ଼ିଆ ପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଉଠା ଜଳସେଚନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପଏଣ୍ଟ ବାବଦରେ ଆମେ ନିଜେ ଶ୍ରମିକ ଭାବରେ କରି ଖଟିକିରି ମୋଟର ଚାଲୁ କରୁ, ତେଣୁକରି ତ ଆଉ ପଏଣ୍ଟ ନାହିଁ। ଆଉ ଏବେ ଆଉ କ'ଣ କରିବୁ, ଯଦି ସରକାର ଦେବେ ତାହେଲେ ଚାଲୁ ଅବସ୍ଥାରେ ଆମେ ନିଜେ ଖଟିକିରି ଚଲେଇବୁ ଆଉ। LI ପଏଣ୍ଟର ପମ୍ପ ଭାସିଯିବା ପରେ ଚାଷ ଜମି ଏବେ ପଡ଼ିଆ, ଫଳରେ ଝରାବରେଣୀ ଗ୍ରାମର 50ରୁ ଅଧିକ ଚାଷୀ ଚାଷ ନକରି ହୋଇପଡ଼ିଛନ୍ତି ହତାଶ। କେବେ ମିଳିବ ଜମିକୁ ପାଣି, କରିବେ ଚାଷ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।